ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଦହିବରା ଆଳୁଦମର ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହିବରା ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲରେ ଫୁଲ୍ କରିକି ବିରି ନେଇଛି, ଆଉ ତାକୁ ସେଇ ବାଉଲରେ 3 ବାଉଲ ପାଣି ଦେଇ ଦେଉଛି, ଆଉ ତାକୁ 5-6 ଘଣ୍ଟା ପାଇଁ ବତୁରେଇକି ରଖିନେବା। ଏବେ ଏଠି 6 ଘଣ୍ଟା ପରେ ମୁଁ ଆକୁ ବାହାର କରୁଛି। ଏବେ ଆକୁ ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ବେଶୀ ପତଳା ବନେଇବେନି, ଆଣକୁ ମୋଟା କରିକି ବନେଇବେ। ତ ଏବେ ଏଠି ଦେଖନ୍ତୁ, ଆର ପେଷ୍ଟ ମୁଁ ବନେଇ ନେଇଛି। ଏବେ ସେଥିରେ ଆମେ 3 ଚାମଚ ସୁଜି ପକାଇବା, ଆଉ 1 ଚାମଚ ଲୁଣ, ଆଉ 1 ଚାମଚ ବେକିଂ ସୋଡ଼ା ପକାଇକି ତାକୁ ଭଲ ଭାବରେ ଚାମଚରେ ଗୋଳେଇ ନେବା, ଯେମିତି ସୁଜିଟା ଆଣ ସହ ଭଲ ଭାବରେ ମିକ୍ସ ହେଇଯିବ। ତ ଏବେ ଆକୁ ଆମେ ଭଲ ଭାବରେ ଫେଣ୍ଟି ନେଲେ। ତ ଏବେ ଗୋଟେ ବାଉଲ୍ ନେଇକି ସେଥିରେ ଆମେ 2 କପ୍ ଦହି ନେବା, ଆଉ ସେଥିରେ ଅଳ୍ପ ଲୁଣ ଦେବା, ଆଉ 1 କପ୍ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଗୋଟେ ପ୍ୟାନ୍ ବସେଇବା, ଆଉ ସେଥିରେ ଅଳ୍ପ ଫ୍ରିଡ଼ମ୍ ତେଲ ଦେବା, ଆଉ ସେଥିରେ 3-4ଟା ଶୁଖିଲା ଲଙ୍କା ପକାଇ ନେବା, ଆଉ ଅଳ୍ପ ସୋରିଷ ପକାଇବା। ଆଉ ତା ସାଙ୍ଗକୁ ଅଳ୍ପ ଭୃଷଙ୍ଗ ପତ୍ର ପକାଇକି ତାର ଗୋଟେ ଛୁଙ୍କ ମାରି ନେବା। ଏବେ ଏଇଟା ଛୁଙ୍କ ହେଇ ମାରି ହେଇଯାଇଛି। ଏବେ ଏଇ ଛୁଙ୍କକୁ ନେଇକି ଆମେ ସେ ଦହିରେ ପକାଇ ନେବା। ଏବେ ଦହିର ଛୁଙ୍କ ବନିଯାଇଛି। ଏବେ ଆଉ ଗୋଟେ ବାଉଲ୍ ନେବା, ଆଉ ସେଥିରେ ଅଧ ବାଉଲ୍ ପାଣି ନେଇକି ସେଥିରେ ଅଳ୍ପ ଲୁଣ ପକାଇ ତାକୁ ରଖିଦେବା। ଏବେ ଆମେ ବରା ବନେଇବା। ବରା ବନେଇବା ଆଗରୁ ଆଣକୁ ଭଲ ଭାବରେ ଫେଣ୍ଟି ନେବା, ତାପରେ ବରା ଗୁଡ଼ାକ ଛାଣିବା। ତା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି, ଆଉ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲଟା ଭଲ ଭାବରେ ଗରମ ହେଲା ପରେ ଆମେ ବରା ଗୁଡ଼ାକୁ ପକାଇକି ଛାଣି ନେବା ଭଲ ଭାବରେ। ମୁଁ ଏଠି ଛୋଟ ଛୋଟ ବରା ବନେଇଛି, ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ବଡ଼ ବରା ବି ବନେଇ ପାରିବେ। ତ ଏବେ ଏଠି ଆମର ବରା ଗୁଡ଼ାକ ଭଲ ଭାବରେ ଛାଣି ହେଇଯାଇଛି। ଏବେ ଆକୁ ଆମେ ବାହାର କରିକି ଡାଇରେକ୍ଟ ସେଇ ଲୁଣ ପାଣିରେ ପକାଇ ନେବା, ଯାହାଫଳରେ ବରାଟା ବହୁତ ହି ନରମ ହେଇଯିବ। ଆଉ ବରାଟା ନରମ ହେଲା ପରେ ଆମେ ତାକୁ ଦହିରେ ପକାଇଦେବା। ତ ଏବେ ଆମର ଦହିବରା ହେଇଯାଇଛି। ତ ଆମେ ଏବେ ଆଳୁଦମ ବନେଇବା। ତ ତା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ବସେଇଛି, ଆଉ ସେଥିରେ ଅଳ୍ପ ସୋରିଷ ତେଲ ପକାଇଛି, ଆଉ ଅଳ୍ପ ଫୁଟଣ ଦେଇଛି, ଆଉ ତା ସାଙ୍ଗକୁ କିଛି କଟା ପିଆଜ ପକାଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋ ପକାଇଦେବା, ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ଜାରି ନେବା। ତ ଏବେ ଏଠି ପିଆଜ ଗୁଡ଼ାକ ଭଲ ଭାବରେ ଜାରି ହେଇସାରିଲାଣି। ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଲୁଣ, ଆଉ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡଟା ମୁଁ ପକାଉଛି କଲର୍ ଟିକେ ଭଲ ଆସିବା ପାଇଁ। ତ ଏବେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ଏବେ ସବୁକୁ ଭଲ ଭାବରେ ମସଲା ସହ ଗୋଳେଇକି ମସଲାଟିକୁ ଭଲ ଭାବରେ ଜାରି ନେବା, ଯେପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ଜରି ନଥିବ। ଏବେ ଏଠି ମସଲାଟା ଅଳ୍ପ ଜାରି ହେଇ ଆସିଲାଣି। ଏବେ ସେଥିରେ 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ କରି ପାଉଡ଼ର ପକାଇକି ମସଲାଟିକୁ ଭଲ ଭାବରେ କଷିଦେବା। ତ ଏବେ ଏଠି ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ ଏଠି ସିଝେଇକି ରଖିଥିବା କିଛି ଆଳୁକୁ ପକାଇ ନେଉଛି। ଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆକୁ ମସଲା ସହ ଭଲ ଭାବରେ ଗୋଳେଇ ଦେବା, ଯେହେତୁ ଇଏ ବହୁତ ହିଁ ଶୁଖିଲା ଅଛି, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ମସଲା ସହ ଭଲ ଭାବରେ ମିଶିଯିବ। ଏବେ ସେଥିରେ ମୁଁ ସିଝେଇକି ରଖିଥିବା କିଛି ମଟର ପକାଉଛି। ଏବେ ଏଥିରେ ମୁଁ 2 କପ୍ ପାଖାପାଖି ପାଣି ଦେଇଦେଉଛି ଆଉ ତାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେବି। ତା ଭିତରେ ପାଣିଟା ଭଲ ଭାବରେ ଫୁଟିଯିବ। ଏବେ ଏଠି 10 ମିନିଟ୍ ପରେ ମୁଁ ଆକୁ ବାହାର କରୁଛି। ଏବେ ଏଠି ଆମର ଆଳୁଦମ ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଆମର ଦହିବରା ଆଉ ଆଳୁଦମ ଦୁଇଟା ଯାକ ତିଆରି ହେଇଗଲା। ତ ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ ନେଇକି ଏଥିରେ ଦହିବରା ଆଉ ଆଳୁଦମକୁ ସର୍ଭ କରି ନେଉଛି। ଏଥିରେ ମୁଁ ଅଳ୍ପ ପିଆଜ, ଧନିଆ ପତ୍ର ଆଉ ସେଉ ଦେଇକି ଆଉ ଅଳ୍ପ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଆକୁ ସର୍ଭ କରିନେବି, ଯାହାଫଳରେ ଖାଇବା ବେଳେ ବହୁତ ହିଁ ଟେଷ୍ଟି ଲାଗିବ। ଏବେ ଆପଣମାନେ ବି ଆପଣଙ୍କ ଘରେ ଏମିତି ପ୍ରୋସେସ୍ରେ ଦହିବରା ଆଳୁଦମ ବନେଇକି ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଆଜି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। Thank you.